ମାଉସୀ, ଆପଣଙ୍କ ଗାଁକୁ ରୋଡ଼ ହୋଇଛି, ରାସ୍ତା ଭଲ ହୋଇଛି, ସ୍କୁଲ ପିଲାମାନେ ପାଖକୁ ଯାଉଛନ୍ତି, ଆଉ କ'ଣ ଆବଶ୍ୟକତା ଅଛି? ଯେଉଁ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି କ'ଣ ଦେଉଛନ୍ତି? ଆମର 20 ବର୍ଷ ହେଲା, ଆମେ ଯେଉଁ 40 ଟଙ୍କା ଆମର ଅଶୋକ ଭାଇ ଜିତି ଆସିଛନ୍ତି, ଆମେ ତା ସୁଖ ଦୁଃଖରେ ଆମେ ସାଥୀ, ଆମେ ତା ସୁଖ ଦୁଃଖରେ ସବୁ ସାଥୀ। ଆମର ବିଷ୍ଣୁ ଭାଇ ତା ପୁଅକୁ ଆମେ ପଦ୍ମ ଫୁଲରେ ଜିତେଇବାକୁ ନିର୍ବାଚନ ମଣ୍ଡଳୀରେ ଆମେ ଯୋଗ୍ୟ ଅଛୁ। ସମସ୍ତଙ୍କର ଇଚ୍ଛା ସେଇଟା ନିହାତି, ଲୋକମାନଙ୍କ ମନରେ ଉଷ୍ମତା ମଧ୍ୟ ବଢୁଛି, କାହିଁକି ନା ଆଉ କମ୍ ସମୟ ରହିଲା, ଯେହେତୁ ଭୋଟ 3 ତାରିଖରେ ଦେବେ, ଭୋଟ ଗଣତି ପ୍ରକ୍ରିୟା ମଧ୍ୟ ରହିବ, ତେଣୁ ଆଉ ଜଣଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ମତାମତ କ'ଣ, ଏଥର ଭୋଟ କେମିତି ରହିଛି, କେମିତି ଆପଣଙ୍କର ମନ କ'ଣ ରହିଛି, କାହାକୁ ଭୋଟ ଦେବେ? ଆମେ ଭୋଟ ଦେମୁ ଆମ ସେଇ କ'ଣ କାମ କରିଛନ୍ତି ଆପଣଙ୍କ ପାଇଁ, ଆମ ପାଇଁ ଦୁଃଖରେ ଅଛନ୍ତି ସୁଖରେ ଅଛନ୍ତି, ଆମେ ଏତିକି ଆମେ ଚାହୁଁଛୁ, ଆମ ଛୁଆ ରହିଛନ୍ତି ଆମେ ରହିଛୁ, ଭୋଟ ତାଙ୍କୁ ଯିବ। ଖିଚିଡି ଦଉଛନ୍ତି, ତରକାରୀ ରାନ୍ଧିକି ଦଉଛନ୍ତି, ଚୁଡା ମୁଡି ସବୁ ରକମର ଦଉଛନ୍ତି। ଆମେ ସେ ଛୁଆ ଟିକେ ଆମର ତ ବେଳୁରୁ ରହିଛୁ, ସେଇଆକୁ ଜିତେଇମୁ, ଏତିକି ଆମର ହଉଛି ପ୍ରାର୍ଥନା। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, ଭାଗବତ, ଭାଗବତ। ପ୍ରତିଦିନ ସକାଳ 6ଟାରେ ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ।